नमस्कार मु गुड्डी आपण समस्त स्वागत करुच्छी आमर सीधा प्रसारण कार्यक्रम आयुर्वेद ही समाधान। दर्शक बंधु आयुर्वेद को आम भारत नुहे भारत बाहर समस्ते व्यवहार करने को आजिकल चेष्टा करें सबु रोग निदान या द्वारा हीपारे से आमर यह परिकल्पना जो थी आपण मैंने सीधा सड़क आपणकर समस्या अच्छी रोग अच्छी तेल आमर डॉक्टर सहित कथाई पारे आयुर्वेद विशेषज्ञ सहित कथाई पारे। आज आम कथा सोरीयोसिस विषय जहाँ हूँ एक ऑटो इम्यून डिजीज जदि देखा तेल भारत में डेढ़ लक्ष आरंभ कर 2,60,000 पर्यंत प्रति वर्ष ए रोग को देखा मिलता है। तेरे ये डिजीज टी कौन कहीं सोरीयोसिस कारण कौन किपरी आपण आयुर्वेद जरिया यार समाधान पाई आज से विषय आम जाना सहित सीधा सड़क आपण मानक जदि ए रोग विषय किसी प्रश्न अच्छी तेल आपण आम विशेषज्ञ को फोन करमर ये लाइव कार्यक्रम कथा प्रश्न भी पचारिपारे और समाधान भी पाईपारे। तेरे सबुदिन पर आज आम सहित अच्छा आयुर्वेद विशेषज्ञ डॉक्टर शुभम श्री सावत चलत प्रथम स्वागत करवा आम कार्यक्रम को। सर आपण को आम कार्यक्रम को स्वागत नमस्कार। सर आज आम आलोचना करवा सोरीयोसिस विषय प्रथम टिके नाको आपंकर जानवाक चाहिए ये सोरीयोसिस कौन कि आम जानवा चाहिए यहीटा जे ऑटो इम्यून डिजीज रे विभिन्न प्रकार रोग अच्छी धीरे धीरे यह बढ़वे लगी माने इम्यूनिटी सिस्टम खराब हवा द्वारा जो रोग सब आम आक्रांत होता ऑटो इम्यून डिजीज कह जाए कि सोरीयोसिस आउ ऑटो इम्यून डिजीज जो एका कथा ऑटो इम्यून डिजीज रो गोटे रोग हूँ सोरीयोसिस विषय में कौन कहवाक चाहिए। आपण ठीक कहले देखो सोरीयोसिस जो गोटे ऑटो इम्यून डिजीज गोटे पार्ट बहुत प्रकार आज डेट में मोर देन 100 रू प्लस सोरी ऑटो इम्यून डिजीज देखा मिलती है बुझे से मध्य सोरीयोसिस गोटे रोग सोरीयोसिस स्टैटिस्टिक आपण जिन कहला पर आज 1,60,000 2,50,000 केस पर ईयर देखा मिलती है वर्ल्ड पॉपुलेशन 3% लोकों मध्य आज सोरीयोसिस देखा मिलता है। ठीक अच्छे सोरीयोसिस जेनेटिक भी होता है जदि पेरेंट्स मानक मध्य जनक सोरीयोसिस अच्छे तो 10% चान्स थे आज जदि बोथ पेरेंट्स जदि सोरीयोसिस पेशेंट अच्छे तो 50% मध्य चान्स थे कि पिलामानक मध्य सोरीयोसिस हो पाए। एबे आपण जो पचारे सोरीयोसिस कौन जदि मु कहबी सोरीयोसिस हो गोटे क्रॉनिक ऑटोइम्यून इन्फ्लेमेटरी डिजीज जो थे आमर हेल्थ ओन इम्यूनिटी सिस्टम आम हेल्दी स्किन सेल को अटैक करता जहाद्वारा आम स्किन सेल 10 times फास्टर मेच्योर करता है। देखो नॉर्मल स्किन सेल को मेच्योर करने 28-30 days लगे जहाँ को आम स्किन सेल टर्नओवर टाइम मध्य कहता किंतु सोरीयोसिस केस रे यह 3-4 days मध्य मेच्योर हो जाए जहाँफल स्किन रे बड़ा बड़ा रेड कलर बम्पी पैच मध्य देखा मिलता है जो थी व्हाइट किंबा सिल्वर कलर स्केल प्रेजेंट है जदि आपण तक स्क्रैच करते से देखिए छोटो छोटो ब्लड डॉट मध्य देखा मिले जहाँ को हम मेडिकल साइंस रे ऑस्पिट साइन कहता हूँ। सोरीयोसिस आपणकर जदि मु कहबी बेसिकली नी रे हे पारे बैक साइड रे हे पारे एल्बो रे हे पारे। सर सोरीयोसिस आमे जदि जानबा को चाहिबो ताहले तार जदि आयुर्वेदिक रे ना देखिबो एको कोष्ठ को आ जाए आ से ना को सुन के अनेक जण भयभीत भी हे जाई थांती कोन कहबे एको कोष्ठ माने कोण कोण पई माने शरीर रो विभिन्न अंश रे जो रेड पैचेस आसे बा जणे केमति जानि पारिबो। देखंतु सोरीयोसिस जाना पड़े सोरीयोसिस टाइप्स कौन बहुत प्रकार सोरीयोसिस बुझी पारे से हिसाब से जानपर मुझे आज्ञा सर से विषय में आलोचना करवा कि आज प्रथम दर्शक अच्छा फोन लाइन सहित कथाई जा। हेलो हेलो आज्ञा नमस्कार आम कार्यक्रम को स्वागत किए कहते कौट कौन आज्ञा आप कौन जानवा चाहते आयुर्वेद विशेषज्ञ दीथर ऑपरेशन है जी पाइल्स आ गया कितने दिन गैप रे है जी फक्त 2004 से लाउ से 10-8 है इसलिए अब आउट इट नेक्स्ट ब्लीडिंग है तो मदर नंबर है जी। अच्छा आपन को वयस सर कितने 50 आया आ गया सर कौन कहबे डॉक्टर शुभम श्री सावत अछन कौन कहबे पाइल्स आ गया दुई दुई थर ऑपरेशन है जी। अच्छा आपन को हाथ कोन मास बाजु छी हेलो हेलो फोन टी बोध भी कटि जाई छी। अच्छा देखंतु पाइल्स कथा जदि मु कहबी देखंतु प्रथमे हम जानिया पड़े से एक्सटर्नल अछि ने इंटरनल अछि एक्सटर्नल माने से मासटा बाहर थिबो इंटरनल जदि कहबी से भीतर थिबो सेटा प्रथमे जानत आ इंटरनल भी जथि को ग्रेड अछि जदि ग्रेड 1 ग्रेड 2 ग्रेड 3 ग्रेड 4 थाय बुझले ग्रेड 1 रेले पेशेंट को लागे जे हां हल्का ओटे कोन अछि बोले ग्रेड 2 रे से मासटा अपन जतल स्टूल पास करछन बाहर को आसे अपन हल्का पुश करी से भीतर मधे पड़ियो ग्रेड 3 से मासटा आ भीतर को जीव ही ने अपन जते पुश करले मधे आ ग्रेड 4 रे सेरा सब दिन सेमिति रह जाउ छे तो जदि अपन ग्रेड 1 ग्रेड 2
2 ଗ୍ରେଡ୍ 3 ଅଛି ତ ବହୁତ ସାରା ରେମେଡି ଅଛି ଆପଣ ଯଦି ଫଲୋ କରିବେ ତ ଡେଫିନେଟଲି ଆପଣ ପାଇଲ୍ସରୁ ମୁକ୍ତି ପାଇପାରିବେ କିନ୍ତୁ ତା ପାଇଁ ମୋତେ ଦେଖିବାକୁ ପଡ଼ିବ କେଉଁ କଣ୍ଡିସନ କ'ଣ ଅଛି ବୁଝିପାରିଲେ ସାର୍ ପାଇଲ୍ସ ପାଇଁ କିଛି ଏମିତି ଘରୋଇ ସମାଧାନ ଥାଏ କି ଯେଉଁଟା ସେ ଆପଣଙ୍କୁ ଦେଖିବାକୁ ପଡ଼ିବ ଡେଫିନେଟଲି ପାଇଲ୍ସ ପାଇଁ ବହୁତ ସୁନ୍ଦର ସୁନ୍ଦର ରେମେଡି ଅଛି ଦେଖନ୍ତୁ ପାଇଲ୍ସ ଅଛି ପାଇଲ୍ସର ଦୁଇଟା ମେନ୍ କାରଣ ଅଛି ବୁଝିଲେ ବହୁତ ସାରା କାରଣ ଅଛି ତାପରେ ବି ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କମଟରେ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ବସୁଛନ୍ତି ଆପଣଙ୍କ ଦେଖନ୍ତୁ ପାଇଲ୍ସ ମାନେ କୌଣସି ନୂଆ ମାସ ଆସୁନି ଆପଣଙ୍କ ଆନସ୍ ପାଖରେ ଯେଉଁ ବ୍ଲଡ୍ ଭେସେଲ୍ ଅଛି ସିଏ ହିଁ ଫୁଲି ଯାଉଛି ସେ ଫୁଲି ହିଁ ବାହାରକୁ ପଳାଉଛି ଯଦି ଆପଣ ବେଶୀ ସମୟ ଯିଏ ବସୁଛନ୍ତି କମଟରେ ହଉ ତ ଇଏ ମଧ୍ୟ ଗୋଟେ ପାଇଲ୍ସ କାରଣ ସେଥିପାଇଁ ତାକୁ ଏଭୋଏଡ୍ କରନ୍ତୁ ଆଉ ସେକେଣ୍ଡ ହେଉଛି ଡାଇଜେସନ୍ ଯଦି ଆପଣଙ୍କ ଠିକ୍ ଅଛି ଯଦି ଆପଣଙ୍କୁ କନ୍ଷ୍ଟିପେସନ୍ ହେଲାନି ହାର୍ଟ ଷ୍ଟୁଲ୍ ବା ପ୍ରେସର୍ ଦେଇକି ଆପଣ ଷ୍ଟୁଲ୍ ପାସ୍ କରନ୍ତୁ ଆପଣ ଝାଡ଼ାଟା ବହୁତ ସ୍ମୁଥଲି ହେଉଛି ଦେନ୍ ଆପଣଙ୍କୁ ପାଇଲ୍ସ କେବେ ମଧ୍ୟ ହେବନି ସେଥିପାଇଁ ଆପଣ କ'ଣ କରିବେ ହାଲକା ଜିରା ଗୋଟିଏ ଫ୍ରାଏ କରିଦିଅନ୍ତୁ ଆଉ ପ୍ରତିଦିନ ଲଞ୍ଚ ଆଉ ଡିନର୍ କରିବା ପରେ ଗୋଟେ ଚାମଚ ଚୋବେଇ ଚୋବେଇ ଖାଆନ୍ତୁ ଇଏ ଦେଖି ଆପଣଙ୍କ ଡାଇଜେସନ୍କୁ ଠିକ୍ କରିବେ ମେଟାବଲିଜମ୍କୁ ବୁଷ୍ଟ କରିବେ ତା ସହିତ ଯଦି ଆପଣ କହିବେ ଆପଣ ସିଦ୍ ବାଦ କରିପାରିବେ ମାନେ କ'ଣ କରି ଜାଣିଛନ୍ତି ନା ଗରମ ପାଣି ମଧ୍ୟରେ ଆପଣ କିଛି ବିଟାଡିନ୍ ଲୋସନ୍ କିମ୍ବା ଆପଣ ନିମ ପତ୍ର ଟିକେ ପକାନ୍ତୁ ସେଇଟା ଆପଣ ବସନ୍ତୁ ବସିକି ସେ ଷ୍ଟିମ୍ଟା ନିଅନ୍ତୁ ଦେଖିବେ ସିଏ ମଧ୍ୟ ଆପଣଙ୍କ ଠିକ୍ ତା ସହିତ ଟିକେ ମର୍ଣ୍ଣିଂ ୱାର୍କଆଉଟ୍ କରନ୍ତୁ ଯାହା ବି ଏକ୍ସରସାଇଜ୍ ଟିକେ କରିପାରିବେ ଏଇଟା ହେଉଛି ମେନ୍ କାରଣ ବୁଝିଲେ ଆଉ ପାଇଲ୍ସ ଡେଫିନେଟଲି ଆପଣ ଗ୍ରେଡ୍ 1 ଗ୍ରେଡ୍ 3 ଗ୍ରେଡ୍ 2 ଗ୍ରେଡ୍ 3 ଇଜିଲି ଠିକ୍ ହେଇପାରିବେ ବୁଝିପାରିଲେ ଆଜ୍ଞା ଠିକ୍ ଅଛି ଆଶା ଯେ ସେ ବୁଝିପାରିଥିବେ କ'ଣ କରିବାର ଅଛି ତେବେ ସାର୍ ଆମେ ଆମର ଆଲୋଚନାକୁ ଫେରିବା ସୋରିଆସିସ୍ ବିଷୟରେ ଆପଣ ଯେମିତିକି କହୁଥିଲେ ଆଉ କ'ଣ କହିବାକୁ ଚାହିଁବେ ସି ତ ମୁଁ ସେଇଟା କହିଲି ସୋରିଆସିସ୍ ଟାଇପ୍ସ ଉପରେ ଡିପେଣ୍ଡ କରୁଛି ବୁଝିପାରିଲେ ଦେଖନ୍ତୁ ସୋରିଆସିସ୍ ବହୁତ ପ୍ରକାର ଅଛି ବେସିକାଲି ଆମେ ତାକୁ ତିନିଟା ମେନ୍ କାଟେଗରାଇଜ୍ କରୁଛୁ ବୁଝିଲେ ଫାର୍ଷ୍ଟ ଯଦି ମୁଁ କହିବି ଆପଣଙ୍କର ସେଇଟା ହେଉଛି ନେଚର୍ ଅଫ୍ ସୋରିଆସିସ୍ ନେଚର୍ ଅଫ୍ ସୋରିଆସିସ୍ ପ୍ଲାଗ୍ ସୋରିଆସିସ୍ ଯେଉଁଟା ସବୁଠାରୁ କମନ୍ ସୋରିଆସିସ୍ ମୋର ଦେନ୍ 80% ସୋରିଆସିସ୍ ଯଦି ମୁଁ କହିବି ଦାଟ୍ ଇଜ୍ ପ୍ଲାଗ୍ ସୋରିଆସିସ୍ ଏଥିରେ କ'ଣ ହେଉଛି ସ୍କିନ୍ରେ ଆପଣ ବ୍ୟାକ୍ ସାଇଡ୍ ଦେଖନ୍ତୁ ଏଲ୍ବୋ ଦେଖନ୍ତୁ କିମ୍ବା ନିରେ ଦେଖନ୍ତୁ ବଡ଼ ବଡ଼ ପ୍ୟାଚ୍ ଦେଖାଯିବ ଏତେ ଲାଲ୍ ଲାଲ୍ ହେଇ ତାପରେ ହ୍ୱାଇଟ୍ କଲର୍ କିମ୍ବା ସିଲଭର୍ କଲର୍ ଗୋଟେ ପିଆଜର ଚୋପା ପଡ଼ିଲେ ପତଳା ଲେୟର୍ ବି ଆଜ୍ଞା ଆଜ୍ଞା ଜଗତସିଂହପୁରରୁ ସରୋଜିନୀ ଅଛନ୍ତି ସାର୍ ଜଣେ ଦର୍ଶକ ଆଗ ତାଙ୍କ ସହିତ କଥା ହେଇଯିବା ହ୍ୟାଲୋ ହ୍ୟାଲୋ ଆଜ୍ଞା ସରୋଜିନୀ ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟରଙ୍କଠୁ ସାର୍ ଆକ୍ଚୁଆଲି ଆମ ମାଙ୍କର ହେଲା କ'ଣ କୁହନି ସେ ଦେହରେ ଟିକେ କୁଣ୍ଡେଇ ହେଲା କୁଣ୍ଡେଇ ହେଇକି ସେଟା ଘିମିରି ପରିକା ଟିକେ ଟିକେ ହେଇଯାଉଥିଲା ତ ସେଇ କୁଣ୍ଡିବାଟା ଏଟା ମାନେ ମାଡ଼ିକି ଦେହ ଯାକ ସବୁବେଳେ କୁଣ୍ଡେଇ ହେଲାଣି ତ ସେଇ ଜିନିଷଟା ଏବେ ଆମ ଛୁଆଙ୍କ ଠେଇଁ ବି ଟିକେ ଟିକେ କୁଣ୍ଡେଇ ହେଉଛି ସେଇ ଘିମିରି ପରିକା ତାଙ୍କ ଦେହରେ ବି ହେଇଯାଉଛି ଉପଚାର କ'ଣ ଆଚ୍ଛା ଯୋଉ ଘିମିରି ପରି ଆପଣ କହୁଛନ୍ତି ସେଇଟା କ'ଣ ସବୁ ସମୟ ରହୁଛି ନା କିଛି ସମୟ ପାଇଁ ଆସୁଛି ତାପରେ ଅଟୋମେଟିକ ଆଉଥରେ ନର୍ମାଲ ହେଇଯାଉଛି ନାଇଁ ସବୁବେଳେ ସବୁବେଳେ ସେମିତି କିଛି ଟାଇମ୍ ନାହିଁ ସବୁବେଳେ କୁଣ୍ଡେଇ ନାହିଁ ସେ ଆସୁଛି ଆଉଥରେ ଅଟୋମେଟିକ ଟିକେ କୁଣ୍ଡେଇ ଦେଲା ପରେ କିଛି ସମୟ ପରେ ରହିଯାଉଛି ନା ସେ ସବୁଦିନ ସେ ଘିମିରି ପରି ହିଁ ଅଛି ନାଇଁ ସେଇଟା କମି ଯାଉଛି ସେଇଟା କମି ଯାଉଛି ପୁଣି ତାପରେ ନେକ୍ସଟ ଆଉ ଗୋଟେ ଜାଗାରେ କୁଣ୍ଡେଇ ହେଇକି ପୁଣି ସେଠି ସେମିତି ହେଇଯାଉଛି ତ କୁଣ୍ଡେଇ ହେଇକି ପୁରା ଖଣ୍ଡିଆ ହେଇଗଲାଣି ଦେହ ଯାକ ବହୁତ ଜାଗାରେ ଏଇଟା କେତେ ଦିନ ଧରିକି ଏ ସମସ୍ୟା ଦେଇକି ଆପଣଙ୍କ ମା ଗତି କରୁଛନ୍ତି ମାଆଙ୍କର ହେଲାଣି ତଥାପି ମାସେ ଦେଢ଼ ମାସ ପାଖାପାଖି ହେଇଗଲାଣି ବହୁତ ଏଲୋପାଥି ମେଡିସିନ ଖାଇଲେଣି ତଥାପି ସେଇଟା କମୁନି ଆଚ୍ଛା ମାଆଙ୍କର ଆଉ କ'ଣ କ'ଣ ଯଦି ଡିଜିଜ୍ ଥିବ କେତେ ବୟସ ମାଆଙ୍କୁ 55 ଏଲର୍ଜି କାରଣରୁ ହେଉଛି ବୁଝିଲେ ନା ଯେତେବେଳେ ଆମ ବଡ଼ିରେ ବହୁତ ସାରା ଏଲର୍ଜେନ୍ ଅଛନ୍ତି ସିଏ କୌଣସି କାରଣ ଯଦି ଆକ୍ଟିଭେଟ୍ ହେଇଯାଉଛି ଦେନ୍ ଏଇ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳେ ସେଥିପାଇଁ ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ରିପୋର୍ଟ କରିବାକୁ ପଡ଼େ ଫାର୍ଷ୍ଟ ହେଉଛି IgE ବ୍ଲଡ୍ ଫର୍ IgE କଲେ ଆମେ ଜାଣିପାରିବା ଯେ ଆମ ବଡ଼ିରେ କେତେ ପ୍ରକାର ଏଲର୍ଜେନ୍ ଅଛନ୍ତି ସେକେଣ୍ଡ ହେଉଛି ସାଟ୍ ସାଟ୍ ମାନେ ସେରୋଲୋଜିକାଲ୍ ଆଣ୍ଟି ଏଲର୍ଜିକ୍ ଟେଷ୍ଟ ଏଇ ରିପୋର୍ଟରେ ସେ ଆପଣଙ୍କୁ କହିଦେବ ଯେ କେଉଁ ଜିନିଷରୁ ଆପଣଙ୍କର ଏଲର୍ଜି ହେଉଛି ବୁଝିଲେ ଯଦି ଆମେ ସେ ଜିନିଷକୁ ଜାଣିଦା ତ ଆମର ସେଇଟା ସୁବିଧା ହେବ ବୁଝିପାରିଲେ ଆଉ ସେକେଣ୍ଡ ଯଦି ମୁଁ କହିବି ଗୋଟେ ରେମେଡି କହିବି ତ ସବୁଠୁ ବେଷ୍ଟ ହେଉଛି ହଳଦୀ ହଳଦୀ ମଧ୍ୟରେ କର୍କ୍ୟୁମିନ୍ ଅଛି ବୁଝିଲେ ଆପଣ ହଳଦୀକୁ ଗରମ ପାଣି ସହିତ କିମ୍ବା ଗରମ କ୍ଷୀର ସହିତ ଆକୁ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି ୱିଦିନ୍ 10 ଡେଜ୍ ଦେଖି ଆପଣ ମାର୍ଭେଲସ୍ ରେଜଲ୍ଟ ପାଇଛି ଆଜ୍ଞା ଆଉ ଜଣେ ଦର୍ଶକ ଅଛନ୍ତି କଥା ହେବା ରାଜକିଶୋରଙ୍କ ସହିତ ହ୍ୟାଲୋ ହ୍ୟାଲୋ ନମସ୍କାର ଆଜ୍ଞା ନମସ୍କାର କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଗ୍ୟାଷ୍ଟ୍ରିକ୍ ଅଛି କାହାର ଆପଣଙ୍କର ହ୍ୟାଲୋ ଆପଣଙ୍କ ବୟସ କେତେ ସାର୍ ଆଉ କେତେ ଦିନ ଧରିକି ଆପଣଙ୍କର ଏଇ ସମସ୍ୟା ଅଛି ହ୍ୟାଲୋ ଚାରି ପାଞ୍ଚ ବର୍ଷ ହେଇଗଲାଣି ଚାରି ପାଞ୍ଚ ବର୍ଷ ହେଇଗଲାଣି ଆଚ୍ଛା ଗ୍ୟାଷ୍ଟ୍ରିକ୍ ଅଛି ତ କ'ଣ ଆପଣଙ୍କର ଅଲଟ୍ରାସାଉଣ୍ଡ ସରି ଏଣ୍ଡୋସ୍କୋପି କ'ଣ କରିଲେ କି ନେଲେ ଗ୍ୟାଷ୍ଟ୍ରିକ୍ ଅଛି କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଅଲଟ୍ରାସାଉଣ୍ଡ
ଝାଡ଼ାରେ ଲାଳ ପଡ଼ୁଛି କହିଲେ ଆଜ୍ଞା ସେ କ'ଣ କହୁଛନ୍ତି ଯେ ତାଙ୍କର ତଳି ପେଟଟା ଲୋୟର ଆବଡମିନଟା ସବୁବେଳେ ପେନ୍ ହେଉଛି ଆଉ ଯେତେବେଳେ ତାଙ୍କର ପେଟ ସଫା ରହୁଛି ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁନି ତା ପୂର୍ବରୁ ତାଙ୍କୁ ସେ ସମସ୍ୟା ଦେଇକି ସେ ଗତି କରୁଛନ୍ତି ଆଚ୍ଛା ଆପଣଙ୍କୁ କ'ଣ ସବୁ ଟାଇମ୍ରେ ସବୁଦିନ ଲାଳ ପଡ଼ୁଛି ନା କେବେ କିନ୍ତୁ କହୁଛନ୍ତି ନାଇଁ ସେ ଦୀର୍ଘ 4-5 ବର୍ଷ ଯାଇକି ଏଇ ସମସ୍ୟାରେ ଗତି କରୁଛନ୍ତି କ'ଣ କହିବାକୁ ଚାହେଁ ସି ଏଇଟା ହେଉଛି ଦେଖନ୍ତୁ ଆପଣ କହିଲେ ଆପଣ ଏଣ୍ଡୋସ୍କୋପି ନର୍ମାଲ୍ ଅଛି ଅଲ୍ଟ୍ରାସାଉଣ୍ଡ ତ ଇନ୍ଦ୍ରେ ବି କିଛି ଆସିବନି ବଟ୍ ଏଣ୍ଡୋସ୍କୋପି ନର୍ମାଲ୍ ଅଛି ଅଲ୍ଟ୍ରାସାଉଣ୍ଡ ବି ନର୍ମାଲ୍ ଅଛି ଏଇଟା ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏଇଟା କହୁଛନ୍ତି ଆମେ ଆଇବିଏସ୍ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ବୁଝିପାରିଲେ ଏଥିରେ ଆପଣଙ୍କ ଷ୍ଟୁଲ୍ ସହିତ ମ୍ୟୁକସ୍ ଆସେ ଏଇଟା ଦେଖନ୍ତୁ ଗୋଟେ ଆର ଦୁଇଟା କାରଣ ଅଛି ଗୋଟେ ହେଉଛି ଷ୍ଟ୍ରେସ୍ ବୁଝିଲେ ଷ୍ଟ୍ରେସ୍ ଯଦି ଆପଣ ଅଛି ଦେଖନ୍ତୁ ମନ ଖରାପରୁ ପେଟ ଖରାପ ବୁଝିଲେ ଏଇଟା ଗୋଟେ କାରଣ ଅଛି ଆଉ ସେକେଣ୍ଡ ହେଉଛି ଆପଣଙ୍କ ଯଦି ଖାଇବା ଲାଇଫ୍ ଷ୍ଟାଇଲ୍ ବହୁତ ସାରା ମାନେ ଉଲ୍ଟା ପୁଲ୍ଟା ଅଛି ତ ଏଇଟା ହେଇପାରେ ତ ମୁଁ ଆର ବେଷ୍ଟ ରେମେଡ଼ି ଯଦି ମୁଁ କହିବି ସେଇଟା ହେଉଛି କରିପତା ବୁଝିପାରିଲେ କରିପତାକୁ ଆପଣ ପ୍ରତିଦିନ ଧୋଇ ଦିଅନ୍ତୁ ସକାଳେ 7-8 କରିପତା ଖାଆନ୍ତୁ ୱିଦିନ 3-4 ଡେଜ୍ ଦେଖି ଆପଣ ରେଜଲ୍ଟ ପାଇବା ଷ୍ଟାର୍ଟ ହେବେ ତା ସହିତ ଡାଏଟ୍ରେ ଆପଣ ହରି ୱରି କରି ମିନ୍ସ ବହୁତ ତରତର ଖାଇବା ଚିନ୍ତା କରି ଅନ୍ୟ ମନସ୍କ ଟିଭି ଦେଇକି ଦେଖାଏ ଆଉ ବେଶୀ ସ୍ପାଇସି ଜିନିଷକୁ ଆଭଏଡ୍ କରନ୍ତୁ ବୁଝିପାରିବେ ଆଜ୍ଞା ବଟର୍ ମିଲ୍କ ମଧ୍ୟ ଖାଇପାରିବେ ଭୃଷଙ୍ଗ ପତ୍ରକୁ ଯଦି ଆପଣ ଖାଉଛନ୍ତି ସକାଳୁ 7-8 ତାହେଲେ ଆପଣ ଘରେ ଉପଚାରରେ ଏହି ସମସ୍ୟାରୁ ଆଇବିଏସ୍ରୁ ମୁକ୍ତି ପାଇପାରିବେ ତେବେ ଆଉ ଜଣେ ଦର୍ଶକ ଅଛନ୍ତି ପୁରୀରୁ ଅକ୍ଷୟ ତାଙ୍କ ସହିତ କଥା ହେବା ହ୍ୟାଲୋ ମ୍ୟାଡମ୍ ନମସ୍କାର ଆଜ୍ଞା ନମସ୍କାର କୁହନ୍ତୁ କ'ଣ ଜାଣିବାକୁ ଚାହିଁବେ ଡକ୍ଟର ଶୁଭମ ଶ୍ରୀ ସାବତ ଅଛନ୍ତି ଆମ ସହିତ ଆୟୁର୍ବେଦ ବିଶେଷଜ୍ଞ କ'ଣ କହିବାକୁ ଚାହିଁବେ ତାଙ୍କୁ ଜାଣିବାକୁ ଚାହିଁବେ ମ୍ୟାଡମ୍ ମୋର କିଛି ଖାଦ୍ୟ ଖାଇଦେଲା ପରେ ଉପରେ ଯେ ଛାତି ପାଖରେ ଜାମ୍ ହେଲା ଭଳିଆ ରହୁଛି ଆଜ୍ଞା କେତେ ଦିନ ଧରିକି ଏମିତି ହଉଛି ସାର୍ ଇଏ ହେଲେ 7-8 ମାସ ହେଲା ମୁଁ ଏଲୋପାତି ମେଡିସିନ ଖାଇଲେଣି ଇଣ୍ଡୋସ୍କୋପି ଏଗୁଡ଼ା କରିସାରିଲେଣି ଏ କହିବା କଥା ଯେ ଲିଭରରେ ଆପଣଙ୍କ ଚର୍ବି ରହିବାରୁ ସେଥିପାଇଁକା ସେଟା ଖାଦ୍ୟଟାକୁ ଡାଇଜେସନ କରୁନି କିନ୍ତୁ ଏଇଟା 8 ମାସ ପାଖାପାଖି ହେଲାଣି ମୋର ମାସ ଠାରୁ ଏମିତି ହେଲାଣି ସାର୍ ଆପଣଙ୍କ ବୟସ କେତେ ବୟସ ମୋର 42 ଆଜ୍ଞା କ'ଣ କହିବାକୁ ଚାହିଁବେ ଦେଖନ୍ତୁ ଆପଣଙ୍କୁ ଯାହା ଲିଭରରେ ତ ପ୍ରୋବ୍ଲେମ୍ ଆପଣ କହିଲା ପରେ ଲିଭରରେ ଚର୍ବି ଜମିଛି ମିନ୍ସ ଫ୍ୟାଟି ଲିଭର ଅଛି ବୁଝିଲେ ସେଟା ଡିପେଣ୍ଡ କରୁଛି କେଉଁ ଗ୍ରେଡ୍ ଅଛି ଏଇଟା ଫାର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ହେଉଛି ଆପଣଙ୍କ ଯେଉଁ ଛାତିରେ ଜାମ୍ ଜାମ୍ ବି ଲାଗୁଛି ଏଇଟା ହାଇପର୍ ଏସିଡିଟି ବି ଅଛି ବୁଝିଲେ ତ ଆ ପାଇଁ ଦେଖନ୍ତୁ ବହୁତ ସାରା ଘରୋଇ ଉପଚାର ଅଛି ଯେମିତି ମୁଁ କହିଲା ପରେ ଆପଣ ଯଦି 30 ମିନିଟ୍ ଆଗରୁ ଯଦି ଅଦାର ଗୋଟେ ଟୁକୁରା ସୈନ୍ଦବ ଲୁଣ ସହିତ ମିକ୍ସ କରିକି ଖାଉଛନ୍ତି ଇଏ ଆପଣଙ୍କର ମେଟାବଲିଜିମକୁ ଠିକ୍ କରି ଆପଣଙ୍କୁ ବହୁତ ଭଲ ବି ଲାଗେ ସେକେଣ୍ଡ ଜିରା ମୁଁ ଆଜ୍ ୟୁଜୁଆଲ୍ ସବୁବେଳେ କହୁଛି ଜିରା ଆପଣ ସବୁ ଲୋକ ଟ୍ରାଏ କରନ୍ତୁ ତାପରେ ମୋତେ 3-4 ଡେଜ୍ ଆପଣ ଫଲୋ କରି ଦେଖିବେ ଆପଣଙ୍କ ନ୍ୟାଚୁରାଲି ଆପଣଙ୍କୁ ଭଲ ଫିଲ୍ ହେବ ଏଇଟା ବି ମଧ୍ୟ କରିପାରେ ତା ସହିତ ଆପଣ ଡାଏଟ୍ ଟିକେ ଟାଇମିଂ ଠିକ୍ ରଖନ୍ତୁ ଠିକ୍ସେ ଡାଏଟ୍ କରନ୍ତୁ ଆଉ କ'ଣ ଆଉ ବାକି ତ ଆଜ୍ଞା ଇଏ କରି ହିଁ ଜଣାପଡ଼େ ମୋଟାମୋଟି ଭାବରେ ଯଦି ଆମେ ଠିକ୍ ଭାବରେ ଆମର ଲାଇଫ୍ ଷ୍ଟାଇଲ୍ ବା ଡାଏଟ୍କୁ ମେଣ୍ଟେନ୍ କରୁଛେ ତାହେଲେ ଏହିସବୁ ରୋଗରୁ ଆମକୁ ମୁକ୍ତି ମିଳିପାରିବ କିନ୍ତୁ ଆଉ ଜଣେ କଲର୍ ଅଛନ୍ତି ଭୁବନେଶ୍ୱରରୁ ମନୋଜ ତାଙ୍କ ସହିତ କଥା ହେବା ଆଗ ହ୍ୟାଲୋ ଆଜ୍ଞା ନମସ୍କାର ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ମ୍ୟାଡ଼ାମ ମୋର ୱେଟ୍ ଅଛି 75 କେଜି ମୋତେ 39 ଇୟର୍ ମୁଁ ଟିକେ ମୋଟା ହେଇଛି ମୋଟା ହେଇଯାଇଛି ଟିକେ ଆଚ୍ଛା ମୋଟାପା କୌଣସି ରୋଗ ନୁହେଁ ବୁଝିପାରିଲେ ନା ମୋଟାପା କୌଣସି ରୋଗ ନୁହେଁ ଆଉ ଏମିତି ବି ମୋଟାପା ଏମିତି ଜଣାଯାଏ ମୋଟାପା ଜଣାଯାଏ BMI ଆମର BMI ଉପରେ ଡିପେଣ୍ଡ କରେ ଆମେ ମୋଟା ନା ନାହିଁ ଆମ ହାଇଟ୍ ଆଉ ୱେଟ୍କୁ ଦେଖି ହାଇଟ୍ ଇନ୍ କି ୱେଟ୍ ଇନ୍ କେଜି ଡିଭାଇଡେଡ୍ ବାଇ ହାଇଟ୍ ଇନ୍ ମିଟର୍ସକୁ ଯଦି ଆପଣଙ୍କ ସେ ରେଜଲ୍ଟଟା 18-26 ଭିତରେ ଆସୁଛି ଦେନ୍ ଆପଣ ନର୍ମାଲ୍ ୱେଟ୍ ଅଛନ୍ତି 26+ ହେଲେ ଓଭର୍ ୱେଟ୍ ଆଉ 30+ ହେଲେ ଆମେ ଓବେସିଟି କହୁଛୁ କିନ୍ତୁ ମେ ବି ହଁ ଆପଣଙ୍କୁ ଲାଗୁଛି ଆପଣ ମୋଟାପା ଅଛନ୍ତି ତ ଆ ପାଇଁ ଦୁଇଟା ବେଷ୍ଟ ରେମେଡ଼ି ମୁଁ କହୁଛି ଇଫେକ୍ଟିଭ୍ ରେମେଡ଼ି ବୁଝିଲେ ଆପଣ କ'ଣ କରି ରାତିରେ ଜିରାକୁ ପାଣିରେ ବଏଲ୍ କରି ରଖିଦିଅନ୍ତୁ ତାକୁ ସକାଳେ ଆପଣ ଫୁଟେଇ ଦେ ପିଅନ୍ତୁ ଆଉ 30 ମିନିଟ୍ ଆପଣ ୱାକ୍ କରିବେ ତା ସହିତ ଲଞ୍ଚ ଆଉ ଡିନର କରିବା ପରେ ଗୋଟେ ଗ୍ଲାସ୍ ଗରମ ପାଣି ମଧ୍ୟରେ ଅଦାକୁ ଶୁଖେଇ ଦେ ଡ୍ରାଏ ଜିଞ୍ଜର ପାଉଡର ପକାଇ ପିଅନ୍ତୁ ୱିଦିନ 5 ଡେଜ୍ ଭିତରେ ଆପଣ ଦେଖି ଆପଣଙ୍କୁ ବଡ଼ି ବହୁତ ହାଲକା ଲାଗେ ଆପଣ ବହୁତ ଭଲ ହେବ ସି ମୋଟାପା କହିବେ ଆପଣ ବହୁତ ପ୍ରକାର ମେଡ଼ିସିନ ଅଛି ଆପଣ ଖାଇଦେ କିନ୍ତୁ ସେଇଟା ମୋଟାପା କିଛି ଲାଭ ନାହିଁ ବୁଝିପାରିଲେ ଦେଖନ୍ତୁ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ମୋଟାପା ବହୁତ ଲୋକ ଅଛନ୍ତି ମାନେ ଗୋଟେ ଥର କ'ଣ ମେଡ଼ିସିନ ଖାଇଲେ ସେ ବହୁତ ସାରା ଝଡ଼ିଲେ ଯେତେବେଳେ ତ ଏ ଉପରେ ଡିପେଣ୍ଡ କରୁଛି ଏମିତି କିଛି ଆୟୁର୍ବେଦର ଉପଚାର ଅଛି ଯାହାକୁ ଆପଣ ପ୍ରତିଦିନ କରିବା ଦ୍ୱାରା ଆପଣଙ୍କୁ ସମାଧାନ ମିଳିପାରିବ ଆଉ ଲାଇଫ୍ ଲଙ୍ଗରେ ଆପଣଙ୍କୁ ସେ ସମାଧାନଟା ମିଳି ହିଁ ରହିବ ଜିରା ଆଉ ଯେଉଁ ମୁଁ ଆପଣଙ୍କୁ କହିଲି ଅଦା ନା ବହୁତ 100% ଟ୍ରାଏଡ୍ ଆଉ ଟେଷ୍ଟେଡ୍ ମଧ୍ୟ ଆପଣ ଟ୍ରାଏ କରନ୍ତୁ ଆପଣ ନିଜେ ମଧ୍ୟ ତାପରେ ବହୁତ ସାରା ଅଛି ଆମେ ନେକ୍ସଟ ଡିସ୍କସ କରିବା ଆଜ୍ଞା ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଦେଖନ୍ତୁ ତାହେଲେ ବହୁତ ସାରା ରେମେଡ଼ି ମିଳିଯିବ ମୋର ଆଜ୍ଞା ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବି ଆପଣ ଦେଖିପାରିବେ କିନ୍ତୁ ଆପଣ ଯେମିତିକି ଆଜି ଆମେ ଆଲୋଚନା କରୁଛେ ସୋରିଆସିସ୍ ବିଷୟରେ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯଦି ସୋରିଆସିସ୍ ସମସ୍ୟା ଦେଇକି ଗତି କରୁଛନ୍ତି ତାହେଲେ ମଧ୍ୟ କଲ୍ କରିପାରିବେ ତେବେ ସାର୍ ଆମେ ଆମ ଆଲୋଚନାକୁ ଫେରିବା ସୋରିଆସିସ୍ର ବିଭିନ୍ନ କଥା କହୁଥିଲେ ଯେମିତିକି ଆଣ୍ଠୁ ପିଠି ପଛପଟ
ସେପଟେ ହଉ, କିନ୍ତୁ ବହୁ ଜଣ ଏମିତି ଥାନ୍ତି ଯେ ସେମାନେ ଜାଣିପାରନ୍ତିନି ସୋରିଆସିସ୍ ଆଡ଼ିକି ଗତି କରୁଛି ବୋଲି ତାଙ୍କର ରୋଗଟି, କାହିଁକିନା ବହୁତ କମ୍ ଜଣ ହିଁ ଜାଣିପାରନ୍ତି ସୋରିଆସିସ୍ କ'ଣ, ସ୍କାଲ୍ପରେ ବି ହେଇଯାଏ ଯାହାକି ଧୀରେ ଧୀରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ, କ'ଣ କହିବେ, କେମିତି ଜଣେ ଜାଣିପାରିବ? ଏକ୍ଜାକ୍ଟଲି ମୁଁ ସେଇଟା କହିଲି, ଫାର୍ଷ୍ଟ ତ କହିଲି ପ୍ଲାକ୍ ସୋରିଆସିସ୍ ଯେଉଁଟା ଆପଣ ଇଜିଲି ପୁରା ଭିଜିବଲ୍ ହେଇଗଲା, ଯେଉଁ ବଡ଼ ବଡ଼ ପ୍ୟାଚ୍ ହେଇଯାଇଛି ସ୍କିନ୍ରେ। ସେକେଣ୍ଡ ଯଦି ମୁଁ କହିବି ଗଟେଡ୍ ସୋରିଆସିସ୍, ଛୋଟ ଛୋଟ ପିଙ୍କ୍ ଡଟ୍ ଦେଖି ଆପଣଙ୍କ ଅପର ଆର୍ମରେ, ଏଇଟା ବି ଗୋଟେ ସୋରିଆସିସ୍। ଥାର୍ଡ଼ ଯଦି ମୁଁ କହିବି ଇନଭର୍ସ ସୋରିଆସିସ୍, ମାନେ ଆପଣଙ୍କୁ ଯେଉଁଟା ସ୍କିନ୍ କଭର୍ ହେଉଛି, ମାନେ ଅଣ୍ଡର ଆର୍ମସ୍ ହେଇପାରେ, ଅଣ୍ଡର ଦ ବ୍ରେଷ୍ଟ ହେଇପାରେ, ଏଇସବୁ ଜାଗା ଦେଖିଏ ବ୍ରାଇଟ୍ ରେଡ୍ କଲର୍ ସାଇନ୍ ଗୋଟେ ପ୍ୟାଚ୍ ହେଇଯିବ, ଏଇଟା ବି ହେଇପାରେ। ଫୋର୍ ଯଦି ମୁଁ କହିବି ତ ପଶ୍ଚିଲା, ଛୋଟ ଛୋଟ ପସ୍ ପିରି ଆପଣଙ୍କ ଦେଖିବେ ଦେହଟା ଯାଇଛି, ଏଇଟା ବି ଗୋଟେ ହେଇପାରେ। ଆଉ ହେଉଛି ଏରିଥ୍ରୋଡର୍ମିକ୍, ଦେଖି ଗୋଟେ ଲୋକର ସେ ସୋରିଆସିସ୍ ଷ୍ଟାର୍ଟ ହେଲା, ୱିଦିନ୍ 1 to 2 months ଭିତରେ ପୁରା ସ୍କିନ୍ ହିଁ କଭର୍ ହେଇଯିବ, ବୁଝିଲେ, ଏଇଟା ବି ହେଇପାରେ। ସେମ୍ ଆପଣ ଯେଉଁ କହିଲେ ପରି ସ୍କାଲ୍ପ, ଏଇଟା ହେଉଛି ପ୍ଲେସ୍ ଅଫ୍ ସୋରିଆସିସ୍। ସ୍କାଲ୍ପ ସୋରିଆସିସ୍ ମାନେ ଆପଣ ଦେଖିଲେ ମୁଣ୍ଡରୁ ଛୋଟ ଛୋଟ ଗୁଣ୍ଡ ପରି ବାହାରୁଛି, ଆପଣ ଯେତେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କଲା ପରେ ବି ଡ୍ୟାଣ୍ଡ୍ରଫ୍ ରିକରେନ୍ସ ହେଉଛି। ବହୁତ ଲୋକ ତାକୁ କନଫ୍ୟୁଜ୍ ହେଉଛି ନା ଆମର ଡ୍ୟାଣ୍ଡ୍ରଫ୍ ହେଉଛି ନା, ଏଇଟା ଗୋଟେ ଟାଇପ୍ର ସୋରିଆସିସ୍ ବି ହେଇଥାଏ। ଦେଖି ଆପଣ ସ୍କିନ୍ରେ ଚକା ଚକା ପରି ହେଇଯିବ, ଧଳା ଧଳା ଗୁଣ୍ଡ ପରି ସବୁ ଟାଇମ୍ରେ, ଦାଟ୍ ଇଜ୍ ସ୍କାଲ୍ପ ସୋରିଆସିସ୍। ଆଉ ହଁ ଆଜ୍ଞା, ଆମେ ଆହୁରି ସୋରିଆସିସ୍ ବିଷୟରେ ଜାଣିବା। ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ ସନ୍ତୋଷ, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ, ହଁ ମ୍ୟାଡମ୍, ଆଜ୍ଞା ମହନ୍ତି କହୁଥିଲି। ଆଜ୍ଞା କୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ହଁ ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲା ମାଙ୍କ ବିଷୟରେ। ନିଶ୍ଚୟ। ହ୍ୟାଲୋ, ଆକ୍ଚୁଆଲି ମାଙ୍କର 2 ବର୍ଷ ତଳେ ଆମର କୋଭିଡ ସମୟରେ କୋଭିଡରେ ଥିଲେ, ତ ତା ପରଠାରୁ ମ୍ୟାଡମ୍ ମାଙ୍କର ମାନେ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାଟା ଠିକ ସେ ମାନେ କାମ କରୁ, ଯୋଉଟାକି ଆପଣ ପ୍ରାୟ ଟାଇମ୍ ଲାଗୁଛି, ଯେମିତି କଫ ଜମିଲା ଭଳିଆ ବିଭିନ୍ନ ପ୍ରକାର ମେଡିସିନ ଖାଇଛନ୍ତି, ତାପରେ ଡାଇବେଟିସ ଟାଇମ୍ କ୍ରିଏଟ୍ କରିଗଲା, ଏମିତି ତାର କ'ଣ ଉପଚାର ଆମେ କରିପାରିବା? କେତେ ଏସବୁ ଆପଣଙ୍କ ମାଙ୍କୁ ସାର୍? 70 ଘରୋଇ ଉପଚାର ବା ଆୟୁର୍ବେଦ ଜରିଆରେ କଣ କରିପାରିବେ ସେ? ଡାଇବେଟିସ ପାଇଁ କହୁଛନ୍ତି? ନାଇଁ, ତାଙ୍କର ଯୋଉ କୋଭିଡ ପରେ ସମସ୍ୟା ଗତି କରୁଛନ୍ତି, କୌଣସି ବଡ଼ ରୋଗ ହେଲା ପରେ, ଗୋଟେ ବଡ଼ ରୋଗ ହେଲା, ଆମେ ଭାବିଲେ ବାସ୍ ତାଠୁ ରିକଭର ହେଲେ, କିନ୍ତୁ ତାପରେ ଗୋଟେ ବହୁତ ବଡ଼ ରୋଗ ଦିଏ, ଦାଟ୍ ଇଜ୍ ଏକ୍ସଟ୍ରିମ୍ ଫ୍ୟାଟିଗ୍ ସିଣ୍ଡ୍ରମ୍, EFS କହୁଛୁ ଆମେ, ବୁଝିଲେ। ସେ ରୋଗରୁ ଯେଉଁ ସେ ରୋଗ ତ ମେ ବି ଭଲ ହେଲା, ସେ ଭାଇରସ୍ ବି ପଡ଼ିଲା, କିନ୍ତୁ ତା ବଡ଼ିରେ ଗୋଟେ ଇଫେକ୍ଟ ଛାଡ଼ିଦେଲା, ବୁଝିଲେ। ଏଇ ଇଫେକ୍ଟରୁ ବହୁତ ପ୍ରକାର ରୋଗ ହେଇଥାଏ, ବୁଝିପାରିଲେ, ଯେମିତି ଆପଣଙ୍କୁ ଡାଇବେଟିସ୍ ବି ହେଇପାରେ, ବହୁତ ଥକା ଥକା ଲାଗେ, ସାରା ଦିନ ଆପଣଙ୍କୁ ଟାୟର୍ଡ ଲାଗେ, ଏସବୁ ପ୍ରକାର ଜିନିଷ ହେଇଥାଏ। କିନ୍ତୁ ଏକ୍ଜାକ୍ଟଲି ଆପଣ ଥ୍ରୋଟ୍ ପାଖରେ କ'ଣ କହିଲେ, ଭିତରେ ଅଛି ନା ନାହିଁ, କଫ ପରି ଦେଖନ୍ତୁ, ହଁ କଫ ପରି ଲାଗୁ, ଦେଖନ୍ତୁ ଗୋଟେ କଥା ମୁଁ କହୁଛି, ବହୁତ କମନ୍ କଥା, ଦାଟ୍ ଇଜ୍ GERD, ଗ୍ୟାଷ୍ଟ୍ରୋ ଇସିଫେଗାଲ୍ ରିଫ୍ଲେକ୍ ଡିଜିଜ୍। ମାନେ ଲୋକମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି, ଏଇଟା ଯେ ଆମର କାଶ ନା, ଏଇଟା ଏଇଟା ଗୋଟେ ଟାଇପ୍ର ଗ୍ୟାଷ୍ଟ୍ରିକ୍, ବୁଝିଲେ ନା। ସିଏ କ'ଣ ହେବ, ଆପଣଙ୍କର ଯେଉଁ ଷ୍ଟମାକ୍ରେ ଏସିଡ଼୍ ଉପରକୁ ଆସିବ, ବୁଝିଲେ ନା, ଦାଟ୍ ଇଜ୍ କହୁଛନ୍ତି GERD, ବୁଝିପାରିଲେ। ତ ଏଇଟା ବି ହେଇପାରେ, ଆପଣ ଯେତେ ବି କଫ୍ ସିରପ୍ ଖାଆନ୍ତୁ କିମ୍ବା କଫ୍ ରିଲେଭେଣ୍ଟ ଯେତେ ମେଡିସିନ୍ ସେ ଆପଣ କିଛି କାମ କରିବେ, ତ ଟ୍ରାଏ କରନ୍ତୁ, ମେ ବି ଏଇଟା ପାଇଁ ସବୁଠୁ ବେଷ୍ଟ। ଯଦି ମୁଁ କହିବି ତ ଗାର୍ଗଲିଙ୍ଗ, ଆପଣ କ'ଣ କରିବେ, ଗରମ ପାଣି ମଧ୍ୟରେ ଅଦା, ଜିରା, ତା ସହିତ ଅଦା, ତାପରେ ଲୁଣ, ତା ସହିତ ଯେତିକି ପ୍ରକାର ଜିନିଷ, ଲବଙ୍ଗ, ଗୋଲମରିଚ, ଯେତି ତାକୁ ପକାନ୍ତୁ, ଆଉ ବିଟାଡ଼ିନ୍ ମାଉଥ୍ୱାସ୍ ଯଦି ଅଛି ପକାନ୍ତୁ, ପକେଇ ଗାର୍ଗଲ କରନ୍ତୁ, ଦେଖିଲେ ଲାଭ ମିଳେ। ତା ସହିତ ଯଦି ଗ୍ୟାଷ୍ଟ୍ରିକ୍ ଭଟିଆ ଖାଉଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ, ବୁଝିପାରିଲେ? ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି, ବିଜୟ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଫୋନ୍ଟି ବୋଧ ହୁଏ କଟିଯାଇଛି। ତେବେ ସାର୍, ସୋରିଆସିସ୍ର ବିଭିନ୍ନ ପ୍ରକାର ଆପଣ କହୁଥିଲେ, ତେବେ ଏହାର କାରଣ କ'ଣ, କାହିଁକି ଜଣଙ୍କୁ ସୋରିଆସିସ୍ ହେଇଥାଏ, ଏହା ଜେନେଟିକ୍ ହେଇଥାଇ ପାରେ ବା କ'ଣ ପାଇଁ ହେଇଥାଏ? ଆଜ୍ଞା, ଜେନେଟିକ୍ ସହିତ ଆଉ କ'ଣ ପାଇଁ ହେଇଥାଏ? ହଁ ଦେଖନ୍ତୁ, ଜେନେଟିକ୍ ତ ଅଛି, ଏକର୍ଡିଙ୍ଗ ଟୁ ମଡର୍ନ ଯଦି ଯିବା, ଆମର ସୋରିଆସିସ୍ର କୌଣସି କାରଣ ନାହିଁ, ଦାଟ୍ ଇଜ୍ ଅଟୋ ଇମ୍ୟୁନିଟି, ଇମ୍ୟୁନିଟି ଡିଷ୍ଟର୍ବ ହେଉଛି, ତାର କାରଣ ଅନ୍ନୋନ୍, ବଟ୍ ଆୟୁର୍ବେଦରେ ଆପେ ବହୁତ ସୁନ୍ଦର କଥା ଅଛି, ବୁଝିଲେ। ଆଜ୍ଞା, ଆୟୁର୍ବେଦରେ ସୁନ୍ଦର କଥା ଅଛି, କ'ଣ କହିବେ ସେ କଥାଟି? ଯଦି ସେ ସୁନ୍ଦର କଥା ମୁଁ ଯଦି କହିବି ଆପଣଙ୍କୁ, ଦେଖନ୍ତୁ ଆୟୁର୍ବେଦ ସବୁବେଳେ କହୁଛି, ଫାର୍ଷ୍ଟ ମୁଁ ଯଦି କାରଣ କହିବି ତ ସ୍ଟ୍ରେସ୍, ସ୍ଟ୍ରେସ୍କୁ ଆୟୁର୍ବେଦ କହୁଛି, ଚିନ୍ତନାମ ଅତି ଚିନ୍ତନାମ ରସ ଭାଇ ଦୂଷିତ। ଆୟୁର୍ବେଦରେ ସପ୍ତଧାତୁ କନସେପ୍ଟ ଅଛି, ରସ, ରକ୍ତ, ଅସ୍ଥି, ମଜ୍ଜା, ଶୁକ୍ରାଣୀ, ଇଏ ଆପଣଙ୍କ ଓଜ ବା ଇମ୍ୟୁନିଟିକୁ ଫର୍ମେଟ୍ କରାଇଥାଏ। ଦେଖନ୍ତୁ ଆଜି ୱେଷ୍ଟ ବି କହୁଛି ଯେ ଯଦି ସ୍ଟ୍ରେସ୍ ପାଇଁ ସୋରିଆସିସ୍, ରୁମାଟେଡ୍ ଆର୍ଥାଇଟିସ୍, ଯେତିକି ପ୍ରକାର ଅଟୋ ଇମ୍ୟୁନ୍ ଡିଜିଜ୍ ହେଉଛି କିହୁନି ଆମେ ଜାଣିନେ, ବଟ୍ ସ୍ଟ୍ରେସ୍ ନେବା ଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ୍ ଡିଷ୍ଟର୍ବ ହେଉଛି ବା ହାମ୍ପର୍ ହେଉଛି, ଇଏ ଆମର ବହୁତ ରୋଗର କାରଣ ହେଇଥାଏ। ଆପଣ ଗୋଟେ କଥା ଶୁଣିଥିବେ, ବହୁତ ଲୋକ କୁହନ୍ତି ଲୋକଟା ଦେଖ ଚିନ୍ତା କଲା ଫଳରେ ତା ଚୁଟି ଝଡ଼ିଗଲା, ଦାଟ୍ ଇଜ୍ ଏଲୋପ୍ଲାସିଆ। ସ୍ଟ୍ରେସ୍ ନେବା ଦ୍ୱାରା ଇଏ ଆମର ହେଲ୍ଦି ହେୟାର୍ ଫଲିକଲ୍କୁ ମଧ୍ୟ ଆଟାକ୍ କରୁଛି, ଯାହାଦ୍ୱାରା ହେୟାର୍ ଫଲ୍ ହେଉଛି ଆଉ ନ୍ୟୁ ଗ୍ରୋଥ୍ ବି ହେଉନି। ତ ଫାର୍ଷ୍ଟ ହେଲା ସ୍ଟ୍ରେସ୍, ସେକେଣ୍ଡ ମୁଁ ଯଦି କହିବି ମୁଁ ସବୁବେଳେ କହୁଛି ବିରୁଦ୍ଧ ନାହାର, ଆ ସହିତ ଏଇଟା ଖାଇନି, ଆ ସହିତ ମୁଁ ଆପେ ବହୁତ ମୁଁ ଘଣ୍ଟାଟି ଆପେ ଡିସ୍କସ୍ କରିପାରେ। ସେ ବିଷୟରେ ସାର୍ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି, ଶାରଦା ଅଛନ୍ତି ଜଗତସିଂହପୁରରୁ, ତାଙ୍କ ପ୍ରଶ୍ନ ଶୁଣି ନେବା। ହ୍ୟାଲୋ ମ୍ୟାଡମ୍, ନମସ୍କାର। ନମସ୍କାର, କୁହନ୍ତୁ କ'ଣ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ମ୍ୟାଡମ୍, ମୋ ଝିଅ ଛୋଟ 4 ବର୍ଷର, ଥଣ୍ଡା ଟୋଟାଲ ଛାଡୁନି ଜମା, ସବୁବେଳେ ଥଣ୍ଡା ହଉଛି, ଥଣ୍ଡା ଟିକେ ହେଲେ ପେଲି ହଉଛି। ଆଜ୍ଞା, ଶ୍ୱାସ ପରି ଅଛି, ଆସ୍ତମା? ଆଜ୍ଞା।
ଏସ୍ପେସିଆଲି ମୁଁ ଯଦି କହେ ତ ସେପ୍ଟିନ୍ ସିରପ୍ ଆପଣ ଦେଇପାରେ ଗୋଟେ ଚାମଚ ଦିନକୁ ଦୁଇ ଥର ଇଏ ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ବହୁତ ବଢ଼ିଆ ହେଲ୍ପ କରିଥାଏ। ଆଜ୍ଞା ସାର୍, ତେବେ ଆପଣ ଯେମିତିକି କହୁଥିଲେ ଯେ ବିରୁଦ୍ଧ ନାହାର ବା ବହୁତ ଜିନିଷ ଅଛି ଯାହା ସହିତ ଯାହାକୁ ଖାଇବା କଥା ନୁହେଁ ସେଇଆ ବି ଏକ କାରଣ ହେଇପାରେ। ତ ସ୍ଟ୍ରେସ୍ରୁ ଜଣଙ୍କୁ ହେଇପାରେ, ଜଣଙ୍କର ଖାଇବା ବା ଡାଏଟ୍ ଯଦି ପ୍ରପର୍ ନଥିବ ତାହେଲେ ବି ସୋରିଆସିସ୍ ହେଇପାରେ। ଆଉ କ'ଣ କହିବେ ତା ସହିତ? ଆହୁରି ବହୁତ କାରଣ ଦେଖନ୍ତୁ, ମୁଁ ଯେଉଁ ବିରୁଦ୍ଧ ନାଁରେ କହିଲି ତାହେଲେ ଦେଖନ୍ତୁ, ୱାନ୍ ଅଫ୍ ଦ ମେଜର୍ କଜ୍ ଅଫ୍ ଏସାଇଡ୍ ପେଟ ରୋଗ ହେବାର ମେନ୍ କାରଣ ହେଉଛି କୋକ୍ ୱିଥ୍ ପିଜ୍ଜା। ଯଦି ଆପଣ ଥଣ୍ଡା ଜିନିଷ ସାଙ୍ଗରେ ଚିଜି ଜିନିଷ ଖାଇବେ ତ ଆପଣଙ୍କ ପେଟ ରୋଗ ହେବ। ଏକ୍ଜାକ୍ଟଲି ଏଇଟା ହେଉଛି ବିରୁଦ୍ଧ ନାଁ। ଆଉ ଆପଣ ଯଦି ମୁଁ ଆହୁରି କାରଣ ଯଦି ମୁଁ କହିବି ତ ବହୁତ ସାରା କାରଣ। ଦେଖନ୍ତୁ, ଆଜି ଲୋକମାନେ କ'ଣ କହୁଛନ୍ତି, ବେଶୀ ଏକ୍ସଟ୍ରା ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ବେଶୀ ହାଇଜିନ୍ ମେଣ୍ଟେନ୍ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁ ସବୁ ଭାଇରସ୍ ସହିତ ଆମେ କଣ୍ଟାକ୍ଟ କରିବା କଥା ସେ ସବୁ ଆମେ କରିପାରୁନା, ଯାହାଦ୍ୱାରା କ'ଣ ହେଉଛି। ସୁନ୍ଦର କଥା ସାର୍ ଆପଣ କହୁଛନ୍ତି, ଜଣେ କିନ୍ତୁ ଦୂରରୁ କଲର୍ ଅଛନ୍ତି ପଣ୍ଡିଚେରୀରୁ, ତାଙ୍କ ସହିତ ଆଗ କଥା ହେଇଯିବା। ହ୍ୟାଲୋ, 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 ଆଜ୍ଞା ସାର୍ ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ମୁଁ ପଣ୍ଡିଚେରୀରୁ କହୁଛି ଆଜ୍ଞା। ଆଜ୍ଞା, ଘା ହେଉଛି କ'ଣ? ହ୍ୟାଲୋ, ଆଜ୍ଞା କୁହନ୍ତୁ। ମୁଣ୍ଡରେ ଘା ହେବାରେ ଆଇଛି, ଚମଡ଼ା ଖାଉଛି। ଆଚ୍ଛା, ଚମଡ଼ା ଖାଉଛି। ଆଜ୍ଞା, କେତେ ଦିନ ଧରିକି ସାର୍ ଏମିତି ହେଉଛି? ଆଜ୍ଞା, 3 ବର୍ଷ ହେଲା ଆୟୁର୍ବେଦିକ ଖାଇବେନି। ଆଜ୍ଞା, ଆପଣଙ୍କ ବୟସ କେତେ? ଏଇ ସମସ୍ୟା ଦେଇକି 3 ବର୍ଷ ହେଲା ଗତି କରୁଛନ୍ତି, କିନ୍ତୁ ଏ ଯାଏ ଆପଣ ପୁରା କ୍ୟୁର ହେଇପାରି ନାହାନ୍ତି। ଆଜ୍ଞା ସାର୍, କ'ଣ କହିବେ? ମେବି ଏଇଟା ସ୍କାଲ୍ପ ସୋରିଆସିସ୍ ହେଇପାରେ, ବୁଝିଲେ ନା? ଡିଟେଲ୍ସ ନ ଦେଖିଲା ଯେମିତି କହିପାରି ନା, ସ୍କାଲ୍ପ ସୋରିଆସିସ୍। ଆଉ ଗୋଟେ ଆପଣ ଯେଉଁ କହିଲେ, ମୁଁ ବହୁତ ସାରା ଆୟୁର୍ବେଦିକ ମେଡ଼ିସିନ୍ ଖାଉଛି, ସେ ଆୟୁର୍ବେଦିକ ମେଡ଼ିସିନ୍ ଆପଣ 10,000 ଖାଇଲେ ବି କିଛି ଫାଇଦା ନାହିଁ, ବୁଝିଲେ? ପର୍ଟିକୁଲାର ଯାହା ପାଇଁ ଯେଉଁଟା ରୋଗ, ଦେଖନ୍ତୁ ଆଜିକାଲି ତ ଏମିତି ହେଉଛି ଯେ ଆପଣ ସାବୁନରେ ବି ଅଲୋଭେରା ଆସୁଛି, ବ୍ରଶରେ ମୁଁ ଦେଖିଲି ଯେ ବ୍ରଶରେ ଅଲୋଭେରା ବ୍ରଶ ଆସୁଛି, ସେଗୁଡ଼ା ପ୍ଲାଷ୍ଟିକ, ତ ସେମିତି କିଛି ନାହିଁ, ବୁଝିପାରିଲେ? ତ ଆପଣ 1,000 ଆୟୁର୍ବେଦିକ ଖାଆନ୍ତୁ କିଛି ମ୍ୟାଟର ନାହିଁ, ଯଦି ପରଫେକ୍ଟ ଟ୍ରିଟମେଣ୍ଟ ଆପଣ ପରଫେକ୍ଟ ଜାଗାରୁ ଯଦି କରୁଛନ୍ତି, ସୋରିଆସିସ୍ର ଆୟୁର୍ବେଦରେ 100% ଟ୍ରିଟମେଣ୍ଟ ଅଛି, ବହୁତ। କାହିଁକି ତାର ସିମ୍ପଲ ରୁଲ୍ ହିଁ ସେ କହୁଛି ଯେ ଆପଣ ଆପଣଙ୍କ ବଡ଼ିକୁ ପ୍ୟୁରିଫାଏ କରେ, ଆପଣଙ୍କ ବଡ଼ିକୁ ସେତେଟା ତିଆରି କରେ। ଦେଖନ୍ତୁ, ଆୟୁର୍ବେଦ ସବୁବେଳେ କହୁଛି ଆମେ ଯେତେବେଳେ ଜନ୍ମ ନେଉଛେ, ଆମ ବଡ଼ିରେ ଗୋଟେ ଇନ୍ଗ୍ରେଡ଼ିଏଣ୍ଟ ଡକ୍ଟର ମଧ୍ୟ ଜନ୍ମ ନେଉଛି। ମୋଷ୍ଟ ଅଫ୍ ଦ ଟାଇମ୍ ସିଏ କ'ଣ କହୁଛି, ନିଜକୁ ନିଜେ ହିଲ୍ କରିଦେଉଛି। ଯଦି ସେ ହିଲ୍ କରିପାରୁନି ତ ଆମକୁ ଆର୍ଟିଫିସିଆଲ ଡକ୍ଟର ପାଖକୁ ଯିବାକୁ ପଡ଼ୁଛି, ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ ଥିଲା ଆୟୁର୍ବେଦିକ, ଏଲୋପାଥି, ହୋମିଓପାଥି, ଏବେ ଅଛି ଗୁଗଲୋପାଥି, ମାନେ ଆପଣ ଯାହାକୁ ଯେଉଁଟା ପ୍ରୋବ୍ଲେମ୍ ସେ ଡାଇରେକ୍ଟ ଗୁଗଲ୍ ସର୍ଚ୍ଚ କରିଦେଉଛି, ସେଇଠୁ ଆସି ତା ବିଷୟରେ ସବୁ ଜାଣିଦେଉଛି, ବୁଝିପାରିଲେ? ତ ଏଇଟା ପ୍ରୋବ୍ଲେମ୍, ତା ଚକରେ ଲୋକ ମିସ୍ଲିଡ଼୍ ହେଇଯାଉଛନ୍ତି, ବହୁତ ସାରା କନଫ୍ୟୁଜନ୍, ଏଇଟା ଖାଇଲେ ଭଲ ହେଇଛି, ଏଇଟା ଖାଇଲେ ଭଲ ହେଇଛି, ସେମିତି ନାହିଁ। ଆଜ୍ଞା, ପ୍ରପର ୱେରେ ହଁ, ଯଦି ଟ୍ରିଟମେଣ୍ଟ ହୁଏ ତାହେଲେ ନିଶ୍ଚୟ ଆୟୁର୍ବେଦିକରେ ଆପଣଙ୍କୁ ଆୟୁର୍ବେଦରେ ସମାଧାନ ମିଳିପାରିବ। ତେବେ ଆଉ ଜଣେ କଲର୍ ଅଛନ୍ତି, ଜୟଶ୍ରୀ ଅଛନ୍ତି କଳିଙ୍ଗ ବିହାରରୁ, କଥା ହେବା। ହ୍ୟାଲୋ, ମ୍ୟାଡମ୍ ନମସ୍କାର। ନମସ୍କାର ସାର୍ଙ୍କୁ, ନମସ୍କାର ସାର୍। ମୋ ଝିଅ ହେଉଛି 27 ବର୍ଷ, ତା କୋଭିଡ଼ରେ ପଡ଼ିଥିଲା, ପୁରା ମାସେ ଆଇସିୟୁରେ ରହିଲା। ଏବେ ଆସିଲା ପରେ ତାର ତା ପାଖରୁ ପୁରା ସେ ଚାଲି ପାରିଲାନି, ତାପରେ ତାର ଡିକ୍ଟେଟ୍ ହେଲା ଯେ ଏଭିଏନ୍ ବୋଲି। ତାର କେମିତି କ'ଣ ଚିକିତ୍ସା ଆମେ କରିପାରିବୁ? ଡିଟେକ୍ କ'ଣ ହେଲା କହିଲେ? ଏଭିଏନ୍। ଆଜ୍ଞା, କୋଭିଡ଼ରେ ମାସେ ଧରି ପଡ଼ିଥିଲା, ତାପରେ ସେ ହ୍ୟାଲୋ, ଭଏସ୍ ବ୍ରେକ୍ ହଉଛି ମ୍ୟାଡମ୍ ଆପଣଙ୍କର। ହ୍ୟାଲୋ, ଆଜ୍ଞା, MRI କଲା, ଡିକ୍ଟେଟ୍ ହେଲା ହଉଛି ଏଭିଏନ୍ ବୋଲି, ଦୁଇ ପଟର ସେକେଣ୍ଡ ଆଉ ଥାର୍ଡ ଗ୍ରେଡ଼ରେ ଅଛି। ସାର୍ କେମିତି କ'ଣ ପରାମର୍ଶ ଦେଇପାରିବେ, କ'ଣ ପାଇଁ କି ଆପଣ ଟିକେ କଣ୍ଟାକ୍ଟ କରିପାରିବେ? ଆଜ୍ଞା, ସାର୍ଙ୍କର ତ ନମ୍ବର ଆପଣ ଯୋଗାଯୋଗ ପାଇଁ ତଳେ ଦେଖୁଛନ୍ତି, ଆପଣ ନିଶ୍ଚୟ କଲ୍ କରିପାରିବେ, ସାର୍ଙ୍କର 2 ନମ୍ବରରେ କଲ୍ କରନ୍ତୁ। କିନ୍ତୁ ସାର୍ ଯେମିତିକି କହିଲେ, ବହୁତ କମ୍ ଏଜ୍ର, ଗୋଟେ ମାସ ଧରିକି ଆଇସିୟୁରେ ଥିଲେ, ଦାଟ୍ ଟୁ ବି କୋଭିଡ଼୍ରେ, ଆଉ ତାପରେ ସେ ମୁଭମେଣ୍ଟ କରିବାକୁ କଷ୍ଟ ହେଉଛି, ଅଣ୍ଟା ତଳକୁ ତାଙ୍କୁ ବହୁତ ମାନେ ପେନ୍ ହେଉଛି, ତ କ'ଣ କରିପାରୁଛନ୍ତି କରିପାରୁନାହାନ୍ତି ମ୍ୟାଡମ୍? ବହୁତ କଷ୍ଟରେ କରୁଛନ୍ତି ସାର୍। ଆଜ୍ଞା, ଦେଖନ୍ତୁ, ଏଇଟା ବହୁତ ସିରିୟସ୍, ପର୍ସନାଲି ଦେଖିବାକୁ ପଡ଼ିବ। ଆଜ୍ଞା, ମୁଁ ଏମିତି କହି ଏଇଟା ବହୁତ ଭୁଲ ହେଇଯାଇଛି, କାହିଁକି ବହୁତ ସାରା ରିପୋର୍ଟ ଦେଖିବାକୁ ପଡ଼େ, MRIରେ LS ସ୍ପାଇନ୍ରେ କ'ଣ ଅଛି, ସ୍ପାଇନ୍ରେ କେଉଁ ଜାଗା, ସେଇଟା ଦେଖିବାକୁ ପଡ଼େ, ଠିକ୍ ଅଛି? ତାପରେ ମୁଁ ଆପଣଙ୍କୁ କ'ଣ କହିପାରେ। ଆଜ୍ଞା, ଠିକ୍ ଅଛି। ଆଉ ଜଣେ କଲର୍ ଅଛନ୍ତି ବ୍ରହ୍ମପୁରରୁ, ନାଗେଶ୍ୱର, କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ରୋଗ ବିଷୟରେ? ଆଜ୍ଞା, ଆଣ୍ଠୁରେ ପେନ୍ ହଉଛି। ଏଜ୍ କେତେ ସାର୍ ଆପଣଙ୍କ? ବୟସ କେତେ ସାର୍?
आपण का स्त्री कर समस्या होची हेलो 48 अच्छा 48 अच्छा कौन रिपोर्ट करथिली की आपण अच्छा छोट छोट जॉइंट रे पेन होची जेमि अंगुडी ए टाइप रे जॉइंट भी पेन होची हां ओके कौन रिपोर्ट करथिली आपण कौन नै किछि आपण टेस्ट करिछंती की एक्सरे की किछि करिछंती टेस्ट कि ब्लड टेस्ट कौन बाहरी छी कौन समस्या अछि एथरेटिस अछि कि कौन अछि सी देखंतु मे बी एडा रिमेटेड आर्थराइटिस हे पारे किंबा आपनको पॉली आर्थराइटिस हे पारे दीरा रिपोर्ट करंतु आर इफेक्टर रिपोर्ट करंतु फर्स्ट ऑफ ऑल ब्लड फॉर आर इफेक्टर ता सेदा ए सो टाइटर जे दरकार पडछि त मे एनटीसीसीपी भी करि पारे ए तीनटा रिपोर्ट करंतु तापरे मत सेदा अप्रोच करंतु मु कहि पारे जदि ए तीनटा रिपोर्ट जे नेगेटिव आछि देन मे बी पॉली आर्थराइटिस हे पारे रिमेटेड आर्थराइटिस माने कोन होय प्रथमे आपनकर वाइफ को कोन सकाळ उठिला पारे बहुत माने एक्टिविटी आसे टाइम लागुछि छोटो आंगुडी सो पेन होछि देखते सीन आयुर्वेदिक आयुर्वेद समस्त कह रिपोर्ट न जा डीज न जाणी आयुर्वेदिक समस्या था सब दर्शक मान कह चाहिए जोटा कि पुंगानुपुख भाव से जानवा दरकार रिपोर्ट वाइज डॉक्टर मैंने पर्सनाली आयुर्वेदिक खाऊ किसी क्वेश्चन ही नहीं आज बुझे प्रथम रोग कौन जानते सर आम कार्यक्रम सर पूर्व आपको जानवा चाहिए सोरीयसिस विषय में कथ रही जाए आम के आगामी अध्याय कथा कि कौन कर आवश्यकता नहीं रही कौन करेंगे ना आउ गोल्डन टिप्स शेषे कौन कहवाक चाहिए सी टिप्स डूज एंड डोन्ट्स क्या कहते हैं आयुर्वेद को पथ्य अपथ्य संकल्पना मैंने डूज आउ डोन्ट्स डूज में फर्स्ट कही फ्रेश लिफी वेजिटेबल खातु आप बुझीपाले बीट रूट जूस बेस्ट रहता है मुझे एक्सटर्नाल आप्लिकेशन क्या कहि तो नड़िया तेल में कर्पूर लगातु लगे से तेल को लगे 15-20 मिनट सका सूर्य कर ये आप मिराकल पूरा बॉडी जो जो जगह आपचेस अच्छी से जगह लगातु सहित मुझे कह आदि कह तो आप गाध्या पाने इप्सन सल्ट मैंने सैंध लुण को पकई से पाने गाधातु एवोड करा कथ कह तो सब मोस्ट इंपोर्टेंट एवोड करेंगे सल्ट इनटेक् को कमातु एक्सेस मीठा खाइबा खटा खाइबा टांगी जितिय जिन सब स्पाइसी फुड युव जिन एवोड करूँ आ गोल्डन टिप्स क्या कह तो चोप चीनी आपको मार्केट में कौट भी अवेलेबल हो चोप चीनी को आपड़ जब काढ़ा बन पीछे विद इन 10 days भितर आप देखिए आपको जो पैच अच्छे सब हाल्का होगा स्टार्ट हो ये हूँ आप गोल्डन टिप्स बेस्ट आ सहित आप हल्दी खाई अदा खाई अदा को आयुर्वेद को अच्छे विश्व भेषज जिते बड़े कौन से बड़ रोग आप अच्छी अदा आपको कौन सी ना कौन सी वे हेल्प कर बहुत सुंदर कथा सर आपंट आगामी अध्याय में ऑटो इम्यून डिजीज विषय में आउ किसी जानवा सोरेसिस विषय भी अनेक दर्शक मानक प्रश्न थी से विषय भी जानवा कितु सर आज आप बहुत सुंदर सुंदर कथा कहले आयुर्वेद जरिया आम किपर समाधान पाई से विषय में आलोचना कले दर्शक मान प्रश्न उत्तर रखिले आज बहुत बहुत आपको धन्यवाद नमस्कार दर्शक बंधु आज आपण माने जानिले आयुर्वेद द्वारा सोरियासिस को केमिति समाधान करिपारिबे तो आपण जदि किछि चाहुचंती आपण को रोगरु मुक्ति पाइबा पाई ताले आम कार्यक्रम सहित जड़ित रहंतु निश्चय अनेक किछि रोगरु आपण समस्या पाइपारिबे आयुर्वेद जरिया रे तबे आज पई समय सर छै छि पूर्ण देखाबो आगामी अध्याय रे आज पई बिदा दियंतु नमस्कार।